प्रथम थर ପାଇଁ ଏତେ ବଡ଼ କଦମ୍ବ ଗଛ ଦେଖିଲି। ଆଗରୁ ମୁଁ କଦମ୍ବ ଗଛ ଦେଖିଥିଲି, କିନ୍ତୁ ଏତେ ବଡ଼ କଦମ୍ବ ଗଛ ମୁଁ କେବେ ବି ଦେଖିନଥିଲି। ଜାଣିଥିଲି ଏଇ କଦମ୍ବ ଗଛର ପତ୍ରକୁ ଆଡ଼େ ଘା ଆଉ ଚର୍ମ ରୋଗ ପାଇଁ ବ୍ୟବହାର କରାଯାଏ। ବ୍ୟବହାର ଗୁଡ଼ିକ ପାରମ୍ପରିକ ଜ୍ଞାନ ଉପରେ ଆଧାରିତ ହୋଇଥାଏ। ସେ ରୋଗ ଚିକିତ୍ସା ପାଇଁ ଡାକ୍ତର କିମ୍ବା ଯୋଗ୍ୟ ଆୟୁର୍ବେଦିକ ଚିକିତ୍ସାଙ୍କ ପରାମର୍ଶ ବିନା ଏହାକୁ ଔଷଧ ଭାବେ ବ୍ୟବହାର କରନ୍ତୁ ନାହିଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନମସ୍କାର। ମୁଁ ପ୍ରଥମ ଥର ପାଇଁ ଏତେ ବଡ଼ କଦମ୍ବ ଗଛ ଦେଖିଲି। ଆଗରୁ ମୁଁ କଦମ୍ବ ଗଛ ଦେଖିଥିଲି, କିନ୍ତୁ ଏତେ ବଡ଼ କଦମ୍ବ ଗଛ ମୁଁ କେବେ ବି ଦେଖିନଥିଲି। ଜାଣିଥିଲି ଏଇ କଦମ୍ବ ଗଛର ପତ୍ରକୁ ଆଡ଼େ ଘା ଆଉ ଚର୍ମ ରୋଗ ପାଇଁ ବ୍ୟବହାର କରାଯାଏ। ବ୍ୟବହାର ଗୁଡ଼ିକ ପାରମ୍ପରିକ ଜ୍ଞାନ ଉପରେ ଆଧାରିତ ହୋଇଥାଏ। ସେ ରୋଗ ଚିକିତ୍ସା ପାଇଁ ଡାକ୍ତର କିମ୍ବା ଯୋଗ୍ୟ ଆୟୁର୍ବେଦିକ ଚିକିତ୍ସାଙ୍କ ପରାମର୍ଶ ବିନା ଏହାକୁ ଔଷଧ ଭାବେ ବ୍ୟବହାର କରନ୍ତୁ ନାହିଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନମସ୍କାର।